ସେ ଗଛ ହେଉ କି ଚାରା, ମଶା, ବେଙ୍ଗ, ମାଛ ଅବା କଇଁଛ, ପୁଣି କାର୍ଟୁନରେ ପିକାଚୁ, ଲୁହା ନଟ୍ ଆଲୁମିନିୟମ ଛନ୍ଦି ପ୍ରସ୍ତୁତ ହୋଇଛି ନିଆରା କଳାକୃତି, ଦେଖିଲେ ଆଖି ଲାଖି ଯାଉଛି। ଘଡ଼ିଏ ଅଟକି ରହି ଦେଖିବା ପାଇଁ ମନ କହୁଛି। ୱେଷ୍ଟ ସାମଗ୍ରୀରୁ ବେଷ୍ଟ ସାମଗ୍ରୀ ପ୍ରସ୍ତୁତ କରିହେବ ବୋଲି ପ୍ରମାଣ କରିଛନ୍ତି ଭୁବନେଶ୍ୱର ସରକାରୀ ଆଇଟିଆଇ କଲେଜର ଛାତ୍ରଛାତ୍ରୀ। ଆପଣ ଦେଖୁଥିବା ଏସବୁ ଆକର୍ଷଣୀୟ ସାମଗ୍ରୀ ୱେଲ୍ଡିଂ ଫିଟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। 120ରୁ ଅଧିକ କଳାକୃତିକୁ ନେଇ ପ୍ରସ୍ତୁତ ହୋଇଛି ସ୍କିଲ୍ ମ୍ୟୁଜିୟମ। ଏଇଠି ଆପଣଙ୍କର ସବୁ ଟାଇପ୍ର ଜବ୍ର ମାନେ କି ଦିଆହେଉଛି ଜ୍ଞାନଟା, ଯେଉଁଟାକି ଆପଣ ଫିଟିଂ ଜବ୍ ଶିଖିପାରିବେ, ଲେଦ୍ ମେସିନ୍ କାମ ଶିଖିପାରିବେ, ସବୁ ଟାଇପ୍ର ୱେଲ୍ଡିଂ କାମ ଶିଖିପାରିବେ। ବହୁତ ସାରା ଟ୍ରେଡ୍ ଅଛି ୟା ଭିତରେ, ବେସିକାଲି ସବୁ ଟ୍ରେଡ୍ ବହୁତ ବଢ଼ିଆ ହେଉଛି ପାଠଟା। ଆଉ ଆପଣ ଯେଉଁ ଜିନିଷ ଉପରେ ବେଶୀ ଇଣ୍ଟରେଷ୍ଟ ଦେଖେଇବେ ସେଇ ଜିନିଷ ଉପରେ ଆପଣଙ୍କୁ ଟିଚର୍ ବେଶୀ ଫୋକସ୍ କରିବେ, ଯେ ଏଇ ପିଲାଟା ଏଇ ଜିନିଷରେ ବଢ଼ିଆ ଅଛି, ୟାକୁ ଏଇ ଜିନିଷରେ ଆଗକୁ ନେବା। ମାନେ ଏଇଠି ଟିଚର୍ ବି ବହୁତ ସପୋର୍ଟ କରୁଛନ୍ତି, ପିଲାମାନେ ବି ବହୁତ ରେସ୍ପେକ୍ଟ କରୁଛନ୍ତି ସମସ୍ତଙ୍କୁ। ଏଇଠି ମାନେ ଟିମ୍ ୱାର୍କଟା ଭଲ ହେଉଛି। ଆମେ ଯେତେବେଳେ ପାଠ ପଢ଼ୁଛୁ ବା ପାଠର ଯେଉଁ କାମ କରୁଛୁ ପ୍ରାକ୍ଟିକାଲ ସବୁ, ସେସବୁ ତ ତାଙ୍କ କରିକୁଲମ୍ ଭିତରର କଥା। ତ ଏଇଟା ଯେତେବେଳେ ଆସେ ତାଙ୍କୁ, ଏଇଟା ପାଇଁ ତାଙ୍କୁ ଗୋଟେ ଡିଜାଇନ୍ କରିବାକୁ ପଡ଼େ, କିଛି ଭାବିବାକୁ ପଡ଼େ ସେମାନେ କ'ଣ କରିବେ, ଗୋଟେ ଥିମ୍ରେ କାମ କରିବେ, ଆଉ ତାଙ୍କୁ କଲେକ୍ଟ ବି କରିବାକୁ ପଡ଼େ ୱେଷ୍ଟ। ସେଥିପାଇଁ ସେମାନେ ଏଇଟାକୁ ଗୋଟେ ବହୁତ ଖୁସିରେ ନିଅନ୍ତି, ଆଉ ଯେତେବେଳେ ଗୋଟେ ଫାଇନାଲ୍ ପ୍ରଡ଼କ୍ଟ ହୁଏ ଆଉ ସମସ୍ତେ ଆପ୍ରିସିଏଟ୍ କରନ୍ତି, ସେଇଟା ତାଙ୍କ ପାଇଁ ବଡ଼ ଖୁସି। ଘୋଡ଼ା, ମାଛ, ଡ୍ରାଗନ୍ ଭଳି ୱେଲ୍ଡିଂ ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ପୁରୁଣା ଫୋନ୍, ରେଡ଼ିଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବେଶ୍ ଆକର୍ଷିତ କରିଛି। ତେବେ ଏହି ଶିକ୍ଷାନୁଷ୍ଠାନରେ କେବଳ ପାଠପଢ଼ା ହେଉନି, ଛାତ୍ରଛାତ୍ରୀଙ୍କ ରୁଚି ଅନୁସାରେ ଶିକ୍ଷଣୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିବା ଛାତ୍ରଛାତ୍ରୀ କହନ୍ତି, ଯାହା ଏକା ସାଙ୍ଗରେ ଏମାନଙ୍କ ପାଇଁ ରୋଜଗାରର ବାଟ ଖୋଲିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଆମର ଫିଟର୍ ଟ୍ରେଡ୍ ଯେହେତୁ ଆମର ଗୋଟେ ମଲ୍ଟି ଟ୍ରେଡ୍, ଏଇଟା ମଲ୍ଟି ଟ୍ରେଡ୍ କାହିଁକି ଆମେ ସବୁ ପ୍ରକାରର କାମ କରୁଛୁ, ଯେମିତିଆ କି ୱେଲ୍ଡିଂ ଆମେ କରୁଛୁ, ଆମର ଯେଉଁ ଜବ୍ ଗୁଡ଼ାକ ରହୁଛି ସେଗୁଡ଼ାକ ପ୍ରାୟତଃ ସବୁ ପ୍ରକାରର ମେଟାଲରେ ଆମେ ତିଆରୁଛୁ, ମାଇଲ୍ ଷ୍ଟିଲ୍ ହଉ କି ସିଟ୍ ମେଟାଲ ହଉ, ଏଗୁଡ଼ାକରେ ଯେଉଁ ତିଆରୁଛୁ ଆମେ ସେଗୁଡ଼ାର କିଛି କାମ ଶିଖୁଛୁ, ଆମେ ଥ୍ରେଡ଼ିଂ ହେରିକା ଶିଖୁଛୁ, ଲେଦ୍ ମେସିନ୍ର କାମ ଶିଖୁଛୁ, ଏଗୁଡ଼ାକ ଫ୍ୟୁଚର୍ ପାଇଁ ନିଶ୍ଚିନ୍ତ କାମରେ ଦେବ। ଆମେ ପ୍ରତି ସ୍କିଲ୍ ପ୍ରତି ବେଶୀ ଧ୍ୟାନ ଦେଉଛୁ, ଯେମିତିକି ଯେମିତି ଦେଖିବେ ଆପଣ ITI ପାସ୍ କଲା ପରେ ତା ପାଇଁ ସ୍କୋପ୍ ଅଧିକା ଥିବ। ଏଇଟା ଯେ ବର୍ତ୍ତମାନ ସ୍କ୍ରାପ୍ ମ୍ୟାନେଜମେଣ୍ଟ ଗୋଟେ ବିଜନେସ୍ ହୋଇଗଲାଣି, ଆପଣମାନେ ଦେଖୁଥିବେ ବହୁତ ବଡ଼ ବଡ଼ ଶୋରୁମ୍ ବି ଅଛି ଯେଉଁଠି ସ୍କ୍ରାପ୍ରେ ଜିନିଷ ତିଆରି ହେଇକି ବିକ୍ରି ହେଉଛି। ଯଦି ଗୋଟେ ପିଲା ଏଇଠୁ ସେଇଟା କେମିତି ବନା ହେଉଛି ଶିଖିପାରିବ, ତା ମାର୍କେଟ୍ ଜାଣିପାରିବ, ସେ ବାହାରକୁ ଗଲେ ବି ନିଜେ ଚାହିଁଲେ ବି ଗୋଟେ ବିଜନେସ୍ ସେଟ୍ଅପ୍ କରିପାରିବ ଏ ଉପରେ। ଅନ୍ୟପଟେ କଲେଜ ଓ ସ୍କୁଲ ପିଲାମାନେ ଏହି ମ୍ୟୁଜିୟମ୍ ବୁଲିବା ପରେ ଏହାର ମଜା ନେବା ସହିତ କଳାକୃତି ସାମଗ୍ରୀର ଚାହିଦା ବି ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।